ଆଜି କ'ଣ ଚିଣ୍ଟୁ ଏତେ ସମୟ ହେଲାଣି ଆସିନି? ନ ଆସିଛି ଭଲ ହେଇଛି, ଆସିଲେ ମୋ ମୁଣ୍ଡ ଖାଇବ। ନମସ୍କାର ସାର୍। କାଳ କଥା ଭାବୁ ଭାବୁ କାଳ ଆସି ହାଜର। ମୋ ବିଷୟରେ ଭାବୁଥିଲେ କି ସାର୍? ହଁ, ମୁଁ ଭାବିଲି ଚିଣ୍ଟୁ ଏତେ ସମୟ ହେଲାଣି କାହିଁ ଆସିନି। ମୁଁ ନ ଆସିଲେ କ'ଣ ଆପଣଙ୍କ ସଂସ୍ଥା ଚାଲିବ? ହଁ, ଜମିଦାର ଛୁଆଟା ତ। କ'ଣ କହିଲେ ସାର୍? ନାଇଁ ନା, କିଛି ନାହିଁ। ଆଜି କ'ଣ ପଢିବା କହିଲୁ? ଆଜି ଜୀବଜନ୍ତୁଙ୍କ ବିଷୟରେ ପଢିବା। ହଉ, ଠିକ ଅଛି। ସେ ଜୀବଜନ୍ତୁଙ୍କ ବିଷୟରେ କ'ଣ ଜାଣିଛୁ କହିଲୁ? ଜୀବଜନ୍ତୁ ଆମଠୁ ବହୁତ ଆଗରେ। କେମିତି? କାଲି ରାତିରେ ମୁଁ ବାରିପଟକୁ ଝାଡ଼ା ଯାଇଥିଲି, କି ମଶା! ମୁଁ ଭାବିଲି ଟର୍ଚ୍ଚ ଦେଖିକି ବୋଧେ ଜାଣି ଯାଉଛନ୍ତି ଆଉ ଆସିକି କାମୁଡୁଛନ୍ତି। ସେଇଠୁ ତୁ କ'ଣ କଲୁ? ଶୁଣୁନାହାନ୍ତି, ଏଇ ତ ଚଢ଼ାଙ୍କ ଭଳିଆ କଥାବାର୍ତ୍ତା କରିବି। ହଉ, କହୁନୁ, କହ। ମୁଁ ସେଇଠୁ ଟର୍ଚ୍ଚ ବନ୍ଦ କରିଦେଲି। ତାପରେ? ଶୁଣ ଏ, ତାପରେ ସେମାନେ ଗୋଟେ ଗୋଟେ ଟର୍ଚ୍ଚ ଧରି ମତେ ଖୋଜିଲେ ଆଉ। ମଶା ଟର୍ଚ୍ଚ ଧରି ଖୋଜିଲେ? ମୁଁ ଦେଖିଲି ମତେ ଏମାନେ ମାରିଦେବେ, ମୁଁ ତ ଦୌଡ଼ିଲି ଆଉ। ଦେବୀ ଚଣ୍ଡ ଚଟକଣା ଯେ, ସେଗୁଡାକ ଚୁଳଚୁଳିଆ ପୋକ ବେ। ଏ, ଚୁଳଚୁଳିଆ ପୋକ? ସେ ଯାହା ହଉ, ତାଙ୍କ ପାଖେ ଟର୍ଚ୍ଚ ଅଛି କି ନାହିଁ? ହେ ଭଗବାନ, ଏ ପିଲା ମୋ ମୁଣ୍ଡ ଖାଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ତଳେ ନାଲି ବଟମରେ ସବୁ କରନ୍ତୁ। ସବୁ ନୁହଁ, ସବସ୍କ୍ରାଇବ କରନ୍ତୁ। ଏଇ ତ ଆଉ ଚଢ଼ାଙ୍କ ଭଳିଆ କଥାବାର୍ତ୍ତା ଆଉ। ମୁଁ ତ ଠିକ କଥାଟା କହିଲି ଆଉ।